ଝରିଗାଁ ବିଧାୟକ ରମେଶ ମାଝୀଙ୍କ ନାଁରେ ଖଣ୍ଡଗିରି ଥାନାରେ ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ପୋଲିସ ମାମଲାକୁ ଚାପି ଦେଉଛି। ତାଙ୍କ ପରିବାର ଲୋକ ବି ଅଭିଯୋଗ କରୁଛନ୍ତି ଯେ ବହୁତ ବିଜେଡି ବିଧାୟକ ତାଙ୍କ ଉପରେ ଚାପ ପକାଉଛନ୍ତି ବୋଲି। ନାଇଁ ନାଇଁ, ସେ ଏଭଳିଆ ବିଧାୟକ ଯଦି ଏଭଳିଆ କରିଥାନ୍ତି, ତାଙ୍କୁ ଗୋଟେ ରୁମ୍ରେ ପୁରେଇକିରି ଆଉ ଯେମିତି ଜୀବନରେ ନ କରିବେ, ସେ ଯେଉଁ ଜିନିଷ କଲବଲ କରୁଛି ସେ ଜିନିଷ କଲବଲକୁ ଶୁଆଇ ଦେବା ଗୋଟେ ଘରେ ପୁରେଇକିରି। ଆଉ ସେ ଇଆଡ଼େ ସିଆଡ଼େ ହେବେନି କି ଥାନା କଚି ଲୌଡ଼ିବେନି କି ମା ଭଉଣୀ ଇଜ୍ଜତ ନେବେନି, ଆମର କାହାର କିଛି ହେବନି। ବାଙ୍କି ବିଧାୟକ ଯଦି କରିବେ, ବାଙ୍କି ବିଧାୟକଙ୍କୁ ସେଇଥିରେ ପୁରେଇ ଦେବା, କାରଣ ଯେଉଁଗୁଡ଼ା ଚରିତ୍ରହୀନ ଷ୍ଟପ୍ ଇଟ୍ ଷ୍ଟେ ଦେୟାର। ମା ଭଉଣୀଙ୍କ ଇଜ୍ଜତ ଯେତେବେଳେ ଜାଣିନି, ଯେଉଁ ପ୍ରତିନିଧି ଯେଉଁ ବିଧାୟକ ଯିଏ ବି ହୁଅ, ଷ୍ଟପ୍ ଦେୟାର, ସେଇଠି ରୁହ, ମା ଭଉଣୀକି ସମ୍ମାନ ଦିଅ, ଇଜ୍ଜତ ଦିଅ। ନବୀନ ବାବୁ ତମେ କ'ଣ କରିବ? ବିଚରା ଭଦ୍ର ଲୋକ, ତମେ ତ ବାହା ହେଇନି, ତମେ କ'ଣ ଜାଣିବ ନାରୀ କ'ଣ? ନାରୀ କ'ଣ ତମେ ଜାଣିବ? ଖାଲି ସୁଇଟ୍ ଟକ୍ ତମେ ଜାଣିଛ, ଆଉ କ'ଣ କିଛି ଜାଣିଛ? ଆମେ ସବୁ ଯେମିତି ଏନ୍ଜୟ କରି ଉଠିଛୁ, ତମେ ସେସବୁ କିଛି କରିନ। ସାଡ଼େ ବି ତମେ ଯାଅନି, କିନ୍ତୁ ନାରୀମାନଙ୍କୁ ବଞ୍ଚାଅ। ଏ ଅତ୍ୟାଚାର ଯେଉଁ MLA କରୁଛନ୍ତି, ଯିଏ କରୁଛନ୍ତି, ମୁଁ ବି କରେ, ଫରୱାର୍ଡ଼ କର ଝାଡ଼ପଡ଼ା ଜେଲ୍ ଯାଅ। ଗୋଟେ PR ଡାଇରେକ୍ଟରକୁ ପୁରେଇ ଦେଇଛ, ଭାରି ଖୁସି। ଶୁଣା କେତେ ରସି ଘସିରେ ବାବା, ହଁ ଇଆଡ଼େ PR ଡାଇରେକ୍ଟର ରସର ସୀମା ନାହିଁ, ସାହିତ୍ୟର ସୀମା ନାହିଁ। ମୋ ବୋପାଲ କି କଲମ ମାନିବାକୁ ପଡ଼ିବ ସେ କଲମ? ସେ ଯାଉ, ଦଣ୍ଡ ଦିଅ। ଯେଉଁମାନେ ନାରୀ ନିର୍ଯାତନା ଦେଉଛନ୍ତି, ନାରୀ ହତ୍ୟା କରୁଛନ୍ତି, ଦଣ୍ଡ ଦିଅ, ତାହେଲେ ଆପଣଙ୍କୁ ଲୋକ ସମ୍ମାନ କରିବେ ନବୀନ ବାବୁ। ତା ନହେଲେ ହା ଫୁ।